କୁହାଯାଏ। ମଞ୍ଚାସୀନ ଅତିଥି, ଉପସ୍ଥିତ ସିଆଁବାହାଲ ପାରିଶର ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀଗଣ ତଥା ସ୍ନେହର ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ଶବ୍ଦଟି ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଆଜି ଆମେ ଆମ ମହାନ ଭାରତର 78ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ ଏଠାରେ ଏକତ୍ରିତ ହୋଇଅଛୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହେବା ପୂର୍ବେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନେ ଲୋଲୁଭ ଆଖିରେ ସ୍ୱପ୍ନ ଦେଖିଥିଲେ ଏହି ଦେଶର ଶାସନ ହାତକୁ ନେବା ପାଇଁ। କେବଳ ସେତିକି ନୁହେଁ, ଏହି ଦେଶର ପ୍ରାଚୁର୍ଯ୍ୟ ସେମାନଙ୍କୁ କରିଦେଇଥିଲା ଅନ୍ଧ। ଏହି ଦେଶର କଞ୍ଚାମାଲ ଉପରେ ଥିଲା ତାଙ୍କର ତୀକ୍ଷ୍ଣ ନଜର। କଲେ ବଲେ କୌଶଲେ ଆମ ଦେଶର ଶାସନକୁ ହାତରେ ନେଇ ସେମାନେ ଚାଲିଥିଲେ ତାଙ୍କର ନିଷ୍ଠୁର ଦାଦନ ଲୀଳା। ଏବଂ ସେତେବେଳେ କରିଥିବା ଇଂରେଜମାନଙ୍କୁ ହୋଟେଲ ଉପରେ ଲେଖା ହେଉଥିଲା, "Indians and dog are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁର ସହିତ ସମାନ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପାହାର। ଏହିଭଳି ଭାବରେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ଏବଂ ଧନ ସମ୍ପତ୍ତି ଲୁଟି ନେଉଥିଲେ। ସେତେବେଳେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଦି ନେତାମାନେ ଇଂରେଜମାନଙ୍କ ସହିତ ଲଢ଼ି କରି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ସେଥିପାଇଁ ଏହି ଦିନକୁ ସ୍ମରଣ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉଁ। 1947 ମସିହା ଅଗଷ୍ଟ 15 ଠାରୁ ଆଦ୍ୟାବଧି ଆମ୍ଭେମାନେ କେତେ ଦୂର ପର୍ଯ୍ୟନ୍ତ ଅଗ୍ରଗତି କରିଅଛୁ? ଦେଶର ପ୍ରଗତିରେ କି ତ୍ରୁଟିମାନ? କଷ୍ଟଲବ୍ଧ ସ୍ୱାଧୀନତାର ଆମ୍ଭେମାନେ କିପରି ରକ୍ଷା କରିବାକୁ ସମର୍ଥ ହେବା? ଆମ ଦେଶ ଭାରତ କଲୁଷିତ ହେବାକୁ ବସିଲାଣି। ନୀତି ଓ ଆଦର୍ଶ ଅଭାବ ଯୋଗୁଁ ଯୁବ ସମାଜ ଓ ତରୁଣ ମଣ୍ଡଳୀ ଶିଷ୍ଟାଚାର ଶୂନ୍ୟ ହୋଇ ପଡ଼ିଲାଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ହୋଇ ପଡ଼ିଲେଣି। ତେଣୁ ଆଜି ମୁଁ ଓ ସମସ୍ତ ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା, ଆମେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। Union is strength. ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁକୁ ହରାଇବା ଏବଂ ଆମ ଦେଶକୁ ଆଗେଇ ନେବା। ସବୁ ଫୁଲ ଧଳା ହେଲେ ଯେପରି ବଗିଚା ସୁନ୍ଦର ଦିଶେ ନା, ଠିକ୍ ସେହିପରି ସବୁ ଜାତି, ଧର୍ମ, ସଂସ୍କୃତି, ଭାଷାକୁ ସମାନ ଦେଇ ଆମ ବଗିଚା ଭଳି ଭାରତବର୍ଷକୁ ସୁନ୍ଦର କରି ଗଢ଼ି ଚଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।